ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଜେପି ସରକାର ବଦଳାଇବା ପାଇଁ, ନବୀନ ବାବୁ ସିଏମ୍ କରିବା ପାଇଁ 90% ସମ୍ଭାବନା ଥିବା କାରଣ ଗୁଡ଼ିକ କ'ଣ? କେତେଜଣ ସ୍ୱାଧୀନ ବିଧାୟକ ଏବଂ କେତେଜଣ ବିଜେପି ବିଧାୟକ ଦଳ ଛାଡ଼ିବେ? ବିଜେପିର ଡର କ'ଣ? ବିଜେପିର ଡର କ'ଣ? ଓଡ଼ିଶା, ବିହାର, କେନ୍ଦ୍ରରେ ସରକାର ଭାଙ୍ଗିବା ସମ୍ଭାବନା ଅଛି ବୋଲି 10% ଜିଏସଟି ଘଟାଇବା ଏବଂ ବିଜେଡ଼ିର ଡର କ'ଣ? ଆସନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା ଏସବୁ ବିଷୟରେ। ମଧ୍ୟପ୍ରଦେଶରେ କଂଗ୍ରେସର କମଲନାଥ ସରକାର 19 ଏମଏଲଏ ଆଣି ଭାଙ୍ଗି ଆଣି ବିଜେପି ସରକାର ଗଢ଼ିବା ଏବଂ କର୍ଣ୍ଣାଟକରେ 16 ଜଣ ଜେଡିଏସର କୁମାରସ୍ୱାମୀ ସରକାର ଭାଙ୍ଗି ବିଜେପି ସରକାର ଗଢ଼ିଲା। ଓଡ଼ିଶାରେ ବିଜେଡ଼ିକୁ ସରକାର ଗଢ଼ିବା ପାଇଁ 6 ଜଣ ଦରକାର। ସେମାନେ ଯଦି 22 16 ଜଣ ଆଣି କାମ କରିକି ସରକାର କରିପାରୁଛନ୍ତି, ବିଜେଡ଼ି କାହିଁକି କରିପାରିବ ନାହିଁ? ବିଜେଡ଼ି ପାଇଁ ଅପରଚୁନିଟି, ସମ୍ଭାବନା ବହୁତ ଅଛି। ପ୍ରଥମେ 3 ଜଣ ସ୍ୱାଧୀନ ବିଧାୟକ ଯଥା ଯାଜପୁରରୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା ଏବଂ କଟକ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ବିଜେପି ଛାଡ଼ିବେ। 8 ଜଣ ଏମଏଲଏ କେଉଁମାନେ? ଯାଜପୁରରୁ 2 ଜଣ, କୋରେଇରୁ ଆକାଶ ଦାସ ନାୟକ, ବଡ଼ଚଣା ଏମଏଲଏ ଅମର ନାୟକ। ଖୁଦ୍ ଏମଏଲଏଙ୍କର ନିଜର ବହୁତ ଅର୍ଗାନାଇଜେସନ ଷ୍ଟ୍ରଙ୍ଗ ଅଛି ଏବଂ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ସେଠିକାର ଅର୍ଗାନାଇଜେସନ ବହୁତ ଷ୍ଟ୍ରଙ୍ଗ ଅଛି, ଯେଉଁଠିକି ମିଶିଗଲେ 100% ଜିତିବା ସମ୍ଭାବନା ଅଧିକ। ମନ୍ତ୍ରୀ ଡାନି ବାବୁକୁ ହରାଇ ମନ୍ତ୍ରୀ ହେଲେ ସୁକିନ୍ଦାରୁ ପ୍ରଦୀପ ବଳସାମନ୍ତ, କିନ୍ତୁ ସିଏମଙ୍କୁ ହରାଇ କଣ୍ଟାବାଞ୍ଜିରୁ ଏମଏଲଏ ହେଲେ ଲକ୍ଷ୍ମଣ ବାଗ, କିନ୍ତୁ ତାଙ୍କୁ କିଛି ସମ୍ମାନର ପଦ ମିଳିଲା ନାହିଁ। ଏବଂ ସେ ଯଦି ବିଜେଡ଼ି ସଂଗଠନ ରାଜନୈତିକ ସମଝୋତା କରି ବିଜେଡ଼ିରେ ଜଏନ୍ କରିବେ, ସେଠି 100% ଜିତିବେ, କାରଣ ସେଠି ବିଜେଡ଼ିର ଅର୍ଗାନାଇଜେସନ ବହୁତ। ଜୟନାରାୟଣ ମହତ୍ୱାକାଂକ୍ଷା ଲିଡର, କିଛି କରାଗଲାନି। ସେ ସେଠିକାର ବିଜେଡ଼ି ଏବଂ ସେଠିକାର ବିଜେଡ଼ି ଏମଏଲଏ କ୍ୟାଣ୍ଡିଡେଟ୍ ରୋହିତ ପୂଜାରୀ, ଯିଏକି ପାର୍ଟି ପ୍ରତି ଲୋୟାଲ, ଇମାନଦାର, ସିଟ୍ ଚେଞ୍ଜ କରି ଲଢ଼ିଲେ। ତାଙ୍କୁ ଯଦି କୁହାଯିବ ତମେ ସାଇଲେଣ୍ଟ ରହିବା ପାଇଁ, ସେଠି ମଧ୍ୟ ବିଜେଡ଼ି ବିଜେପି ଛାଡ଼ି ଜୟନାରାୟଣ ମିଶ୍ର ବିଜେଡ଼ିରେ ଠିଆ ହେଲେ ଜିତିବେ 100%। ଇରାଶିଷ ଆଚାର୍ଯ୍ୟ, ଭଟଲି ବିଧାୟକ ବିଜେପିର, ଏଠାରେ ବିଜେଡ଼ି ଏମଏଲଏ କ୍ୟାଣ୍ଡିଡେଟ୍ ଯିଏ ଥିଲେ ପୂର୍ବରୁ ମନ୍ତ୍ରୀ ସୁଶାନ୍ତ ସିଂ, ଯିଏକି ମୃତ୍ୟୁବରଣ କରିଛନ୍ତି, ସେଠି ମଧ୍ୟ ବିଜେପି ଦଳ ଛାଡ଼ି ଇରାଶିଷ ଆଚାର୍ଯ୍ୟ ଆସିଲେ। ସେଠି ବିଜେଡ଼ିର ପ୍ରେସରରେ ତାଙ୍କର ବିଜେଡ଼ି ସହଯୋଗୀ ସପୋର୍ଟ କରିବେ। ବିଜେଡ଼ି ଇରାଶିଷ ଆଚାର୍ଯ୍ୟ ପୁଣି ଥରେ ଏମଏଲଏ ହେବେ ଏବଂ ମନ୍ତ୍ରୀ ହେବେ। ବାଙ୍ଗିରିପୋଷି ଏମଏଲଏ ସଞ୍ଜଲି ମୁର୍ମୁ ଏବଂ ବେତନଟୀରୁ ସନାତନ ବିଜୁଳି, ଯଶୀପୁରରୁ ଗଣେଶ ରାମ ଖୁଣ୍ଟିଆ ଏବଂ ନୂଆପଡ଼ା ଏମଏଲଏ ରାଜେନ୍ଦ୍ର ଢୋଲକିଆ ମୃତ୍ୟୁ ପରେ ସେଠାରେ ଦ୍ୱିତୀୟ ଥର ନିର୍ବାଚନ ହେବ। ସେଠି ମଧ୍ୟ ବିଜେଡ଼ି ଜିତିବାର ଚାନ୍ସେସ୍ ଅଛି, ଆଉ ଜିତିଲେ ଏପଟେ ବହୁତ ଅପରଚୁନିଟି ବିଜେଡ଼ି ପାଇଁ ଖୋଲା ଅଛି। ଡର କାରଣ ବିଜେପି ବଡ଼ ପାର୍ଟି। ଯେମିତି ବିଧାୟକ ମଧ୍ୟପ୍ରଦେଶରୁ 19 ଜଣ ଆସିଲେ, କର୍ଣ୍ଣାଟକରୁ 16 ଜଣ ଆସିଲେ, ଶିବସେନାରୁ 48 ଜଣ ଆସିଲେ, ଏନସିପିରୁ ବହୁତ ଜଣ ଆସି ଦଳ ଭାଙ୍ଗିଗଲା। ଡର ଏବଂ ବିଜେପିର ବହୁତ ସିଏମ୍, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବହୁତ ପଇସା ଅଛି, ସବୁଠାରୁ ଧନୀ ଦଳ। ସେଥିପାଇଁ ବିଜେଡ଼ିର ଡର ଅଛି। ବିଜେପିର ଡର ବିହାରରେ ସର୍ଭେ ରିପୋର୍ଟ ଦେଖି, କାରଣ ନୀତିଶ କୁମାର ଥାର୍ଡ଼ ପପୁଲାର ଲିଡର, ନମ୍ବର 1ରେ ଆରଜେଡ଼ିର ତେଜସ୍ୱୀ ଯାଦବ, ନମ୍ବର 2ରେ ପ୍ରଶାନ୍ତ କିଶୋର। ଆଉ ନୀତିଶ କୁମାର ଯଦି ହାରିଗଲେ ବିହାର ଇଲେକ୍ସନ, ନୀତିଶ କୁମାର ସେଣ୍ଟରରେ ମୋଦି ସରକାର ପାଇଁ ବିପଦ। ଚନ୍ଦ୍ରବାବୁ ନାଇଡୁ ପିଏମ୍ ଆଶା ବହୁତ ଲୋଭୀ ଲୋକ ସେ, ଯିଏକି ଯେତିକି ଆଞ୍ଚଳିକ ଦଳକୁ ଏକାଠି କରିଦେଲେ, କାରଣ ପିଏମ୍ ହେବା ପାଇଁ ସପୋର୍ଟ ମିଳିନଥିଲା ଆଞ୍ଚଳିକ ଦଳମାନଙ୍କ, ଯେଉଁଥିପାଇଁ ପାଇଁ ସେ ମନ ହାରି ଦେଇଥିଲେ। କଂଗ୍ରେସର ଅଫର ଯଦି ପିଏମ୍ ମନ୍ତ୍ରାଳୟ ବେଶୀ, କଂଗ୍ରେସ ମନ୍ତ୍ରାଳୟ ଅଧିକ ରଖିବ। ଏବଂ ବିହାରରେ ନୀତିଶ ପଲଟୁରାମ 7 ଥର 8 ଥର ସିଏମ୍ ହେଲେଣି, କିନ୍ତୁ କାମ କରିପାରୁନାହାନ୍ତି, ଯେଉଁଥିପାଇଁ କି ସେ କେତେବେଳେ ଦଳ ଚେଞ୍ଜ କରିବେ ତାଙ୍କର ଠିକ୍ ଠିକଣା ନାହିଁ। ଏପଟ ଲୋକ ସପୋର୍ଟ ଦେଖିଲେ ସେପଟକୁ ଡେଇଁବେ, ଏପଟ ଲୋକ ସପୋର୍ଟ, ଯେଉଁ ବର୍ଷା ଯୁଆଡ଼େ ଛତା